ଖୋଲିବ ବୈକୁଣ୍ଠ ମଠର ଗୁମର। ସରକାରୀ ଜମିରେ ଗଡ଼ି ଉଠିଛି କି ବୈକୁଣ୍ଠ ମଠ? କେବେଠୁ କା ଇସାରାରେ ଚାଲିଥିଲା ଭଣ୍ଡ ବାବାଙ୍କ ବୈକୁଣ୍ଠ ମଠ? ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଏହି ବୈକୁଣ୍ଠ ମଠରୁ ଧୀରେ ଧୀରେ ପରଦା ହଟୁଛି। ଅଭିଯୋଗ, ନିରୀହ ଲୋକଙ୍କ ଭାବାବେଗ ସହ ଖେଳି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ ବାବା ଓ ତାଙ୍କ ପରିବାର। ତୁଳସୀ ପାଦରେ ଦେଇ ନିଜକୁ କଳ୍କୀ ଅବତାରରେ ସଜାଇ ପୂଜା କରାଉଥିବା ବୈକୁଣ୍ଠ ମଠର ନାବାଳକ ଓ ତାଙ୍କ ପରିବାର ନାଁରେ ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ଆସୁଛି। କିଏ ଆସି ବାବାଙ୍କ ମଠରେ ମାଟି କାଦୁଅ ଲେପି ପକାଉଥିବା ବେଳେ ଆଉ କିଏ କହୁଛି ବାବା ହେଉଛନ୍ତି ମହାଭଣ୍ଡ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତନାଗନା ତଦନ୍ତ ଚଳାଇଛି। ଏବେ ବି ଫେରାର ଅଛନ୍ତି ବୈକୁଣ୍ଠ ମଠର ବାବା ଓ ତାଙ୍କ ପରିବାର। ନିଜକୁ ଯେଉଁ କଳ୍କି ଅବତାର କହୁଥିଲେ ସେ ଅବତାରର ଝଲକ ହେଉଛି ଏଠି ବିଦେଶିନୀମାନଙ୍କର ପ୍ରବେଶ, ଏଠି ବିଦେଶୀମାନଙ୍କର ପତାକା ଏବଂ ଗେଟ୍ରେ ଯେଉଁଠି ଏଣ୍ଟ୍ରି ହେବ ସେଠି ଶ୍ରୀ ବୈକୁଣ୍ଠ ଧାମ। ଲଜ୍ଜାକର ବିଷୟ, ସେ ବାବା ଜଣକ ଜଣେ ସାଧାରଣ ଛୋଟ ଛୁଆଟେ, ତାକୁ ବସେଇ ତାଙ୍କ ଗୋଡ଼ରେ ତୁଳସୀ ଦେଇ ତାଙ୍କୁ ଫୁଲରେ ସଜ୍ଜିତ କରି ଏଠି ପ୍ରହସନ ଚାଲିଥିଲା। ଗୋଟେ ଏକର ଜାଗା ଉପରେ ଏତେ ବଡ଼ ରଙ୍ଗଶାଳା ହେଇଛି, ଏଠି ଭାଙ୍ଗିବା ପାଇଁ କାହାର ତିଳେ ମାତ୍ର ଇଚ୍ଛା ହେଉନଥିଲା, ତାହେଲେ ଚାଲିଥିଲା କ'ଣ? 2-3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଆମେ ଦେଲୁନି, କାହିଁକି ନା ମୁଁ ମୋ ବାପା ମାଆଙ୍କୁ ବହୁତ ବୁଝେଇଲି କି ଦେଖ ଆମେ ଡକ୍ଟର ପାଖକୁ ଯିବା ଠିକ୍ ରହିବ, ବାବା ଫାବା କିଛି କେହି କିଛି କରିପାରିବେନି। ଆଣ୍ଡ ଭିତରର ମାହୋଲ ଯେମିତି ନର୍ମାଲ ଥାଏ, ପୂଜା ଫୁଜା ହୁଏ, ବସନ୍ତି ଭକ୍ତମାନେ, କୀର୍ତ୍ତନ ଫିର୍ତ୍ତନ ହୁଏ, ସେମିତି ଟାଇପ୍ର ମାହୋଲ ଥିଲା। ମୁଁ ଦେଖିଛି ତାଙ୍କ ପୁଅ ଏମିତି ବହୁତ ଝିଅଙ୍କୁ ଧରିକି ବୁଲିବାରେ, ତାଙ୍କୁ ନେଇକି ମଜାମସ୍ତି କରିବାରେ, କ୍ଲବ୍ ଯିବାରେ, ତାହେଲେ ଠାକୁର କ୍ଲବ୍ ବି ଯାଉଛନ୍ତି, ତାହେଲେ ସମସ୍ତଙ୍କୁ କ୍ଲବ୍ ଯିବା କଥା। ଅନ୍ୟପଟେ ମଠଟି ସରକାରୀ ଜମିରେ ଗଢ଼ି ଉଠିଥିବାର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଠର ମାପଚୁପ ଆରମ୍ଭ ହୋଇଛି। ଜିଏ, ବିଡିଏ ଓ ତହସିଲର ଅଧିକାରୀ ଆଶ୍ରମର ମାପଚୁପ କରିଛନ୍ତି। ସରକାରୀ କି ବେସରକାରୀ ଜମିରେ ଗଢ଼ି ଉଠିଛି ମଠ ତା'ର ତର୍ଜମା କରାଯାଉଛି, କିନ୍ତୁ ଏହି ପ୍ଲଟ୍ ସରକାରୀ ପ୍ଲଟ୍ ହୋଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ସରକାରୀ ପ୍ଲଟ୍ରେ ଆଶ୍ରମ ନିର୍ମାଣ ହୋଇଥିଲେ ଉଚ୍ଛେଦ ହେବ ବୋଲି ଜିଏ ଆସିଷ୍ଟାଣ୍ଟ ନିର୍ଦ୍ଦେଶକ କହିଛନ୍ତି। ଏମ୍ପ୍ଲୟିମାନେ ଆମର ସରଜମିନ ତଦନ୍ତ କଲେ, ସରଜମିନ ତଦନ୍ତରୁ ଆମେ ପ୍ଲଟ୍ଟି ଆଇଡେଣ୍ଟିଫାଏ କଲୁ, ତାକୁ ଭେରିଫାଏ କରିବୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ୍ ଲ୍ୟାଣ୍ଡ, ତା'ର ଆର୍ ଓ ସ୍ଟାଟସ୍ ବାହାର କରିବୁ, ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ, ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ। ଆମେ ବର୍ତ୍ତମାନ ଯାହା ପ୍ରାଇମାଫାଇସ୍ରୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ, ତେଣୁ ଅଫିସ୍ ଗଲେ ଫାଇନାଲ୍ ଆମେ ଜାଣିବୁ। ଆମେ ବର୍ତ୍ତମାନ ଦେଖୁଛୁ ଏଇଟା ସରକାରୀ ପ୍ଲଟ୍ କି ସ୍ଥିତିବାନ ପ୍ଲଟ୍, ଯଦି ସରକାରୀ ପ୍ଲଟ୍ ହେଲା ଏବଂ ସେଇଟା କାହାକୁ ଆଲଟ୍ମେଣ୍ଟ ହେଇଛି ନା ଆଲଟ୍ମେଣ୍ଟ ହେଇନି ତା ଭେରିଫାଇ କରିସାରିଲା ପରେ ଆମେ ଆକ୍ସନ୍ ନେବୁ। ମୁଣ୍ଡରେ ମୟୂର ପୁଚ, ଗଳାରେ ମଲିମାଳ ଆଉ ପାଦ ତଳେ ତୁଳସୀ ପତ୍ର, ଏହି କୁନି ବାଳକକୁ କଳ୍କି ଅବତାର କହି ମାଳିକାର ଧୁଆଇ ଦେଇ ପୂଜା କରୁଥିଲେ। ଭଗବାନଙ୍କ ନାଁରେ ଚାଲିଥିଲା ଭାଣ୍ଡାମୀ, ପୁରା ଘଟଣା ମିଛ ବୋଲି ମାଳିକା ବିଶେଷଜ୍ଞମାନେ କହୁଛନ୍ତି। ସେପଟେ ନିଜ ପୁଅ ଠାକୁର ନୁହେଁ ବୋଲି ଗତକାଲି କୁନି ବାଳକଙ୍କ ବାପା କାଶୀନାଥ 4 ମିନିଟ୍ର ଭିଡ଼ିଓରେ ସ୍ପଷ୍ଟୀକରଣ ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଶତ୍ରୁପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।